ଜଙ୍ଗଲରେ ଜନ୍ମ ନେଇଥିବା ଦିବ୍ୟ ଶିଶୁ। ଅନେକ ବର୍ଷ ପୂର୍ବେ କେରଳର ଘନ ଜଙ୍ଗଲ ମଧ୍ୟରେ ଗୋଟିଏ ଦିବ୍ୟ କାହାଣୀ ଆରମ୍ଭ ହେଲା। ଏହା ଥିଲା ଭଗବାନ ଆୟାପ୍ପାଙ୍କ କାହାଣୀ। ଏହା ହେଉଛି ଭକ୍ତି, ସାହସ ଓ ତ୍ୟାଗର କାହାଣୀ। ଦେବୀ ଦୁର୍ଗା ଯେତେବେଳେ ମହିଷାସୁରଙ୍କୁ ହତ୍ୟା କଲେ, ସେତେବେଳେ ତାଙ୍କ ଭଉଣୀ ମହିଷୀ ରାଗିଗଲେ। ସେ ବ୍ରହ୍ମାଙ୍କୁ ତପ କରି ଏକ ବର ପାଇଲେ। ତୁମକୁ କେବଳ ଶିବ ଓ ବିଷ୍ଣୁଙ୍କ ମିଳନରୁ ଜନ୍ମିତ ପୁତ୍ର ମାରିପାରିବ। ଦେବତାମାନେ ଭୟଭୀତ ହୋଇଗଲେ। ଏହା କିପରି ସମ୍ଭବ? ଶିବ ଓ ବିଷ୍ଣୁ ଉଭୟ ପୁରୁଷ। ତାପରେ ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କଲେ। ଭଗବାନ ଶିବ ଯେତେବେଳେ ମୋହିନୀଙ୍କୁ ଦେଖିଲେ, ସେଥିରୁ ଏକ ଦିବ୍ୟ ତେଜ ଉତ୍ପନ୍ନ ହେଲା। ସେହି ତେଜରୁ ଜନ୍ମ ହେଲେ ଗୋଟିଏ ଦିବ୍ୟ ଶିଶୁ, ଆୟପ୍ପନ। ଦେବତାମାନେ ଖୁସି ହୋଇ କହିଲେ, ଏହି ଶିଶୁ ମହିଷୀଙ୍କୁ ନାଶ କରିବ। ସେ ସମୟରେ କେରଳରେ ଜଣେ ଦୟାଳୁ ରାଜା ଥିଲେ। ତାଙ୍କର ନାମ ଥିଲା ପାଣ୍ଡଲମ। ଗୋଟିଏ ଦିନ ସେ ଜଙ୍ଗଲରେ ଶିକାର କରୁଥିଲେ। ସେ ନଦୀ କୂଳରେ ଏକ ଉଜ୍ଜ୍ୱଳ ଶିଶୁକୁ ଦେଖିଲେ, ଯାହାଙ୍କ ଗଳାରେ ଥିଲା ମଣିର ମାଳା। ସେ କହିଲେ, ଏହା ନିଶ୍ଚୟ ଭଗବାନଙ୍କ ଦାନ। ସେ ତାର ନାମ ରଖିଲେ ମଣିକଣ୍ଡନ, କାରଣ ତାଙ୍କ ଗଳାରେ ମଣିର ମାଳା ଥିଲା। ମହଲରେ ସମସ୍ତେ ତାକୁ ଭଲ ପାଉଥିଲେ। ରାଜା ତାକୁ ପୁତ୍ର ଭାବେ ମାନିଲେ, କିନ୍ତୁ ରାଣୀ ଈର୍ଷା କରୁଥିଲେ। ସମୟ କଟିଲା। ମଣିକଣ୍ଡନ ବଡ଼ ହେଲେ, ସାହସୀ, ଦୟାଳୁ ଓ ବୁଦ୍ଧିମାନ ହେଲେ। ଏହା ମଧ୍ୟରେ ମହିଷୀ ପୃଥିବୀରେ ଅଶାନ୍ତି ସୃଷ୍ଟି କରୁଥିଲା। ଦେବତାମାନେ ତ୍ରାହି ତ୍ରାହି ଡାକିଲେ, କେବଳ ହରିହର ପୁତ୍ର ଆମକୁ ବଞ୍ଚାଇ ପାରିବେ। କିନ୍ତୁ ମଣିକଣ୍ଡନ ଜାଣିନଥିଲେ ଯେ ସେ କିଏ। ରାଣୀ ଚାହୁଁଥିଲେ ତାଙ୍କ ନିଜ ସନ୍ତାନ ରାଜା ହେଉ। ସେ ରୋଗୀ ହେବାର ନାଟକ କଲେ ଏବଂ କହିଲେ, ମୋତେ ସୁସ୍ଥ କରିବା ପାଇଁ ଜଙ୍ଗଲୀ ବାଘୁଣୀର ଦୁଗ୍ଧ ଦରକାର। ତୁମେ ତାକୁ ଆଣିଦିଅ। ସମସ୍ତେ ଭୟଭୀତ ହେଲେ, କିନ୍ତୁ ମଣିକଣ୍ଡନ କହିଲେ, ମା, ମୁଁ ଆଣିବି। ସେ ଧନୁଷ ବାଣ ନେଇ ଏକା ଜଙ୍ଗଲକୁ ଗଲେ। ସେଠାରେ ଅନେକ ରାକ୍ଷସଙ୍କୁ ହତ୍ୟା କଲେ ଓ ଋଷିମାନଙ୍କୁ ରକ୍ଷା କଲେ। ଶେଷରେ ସେ ମହିଷୀଙ୍କ ସହିତ ଯୁଦ୍ଧ କଲେ ଏବଂ ତାକୁ ହତ୍ୟା କଲେ। ଦେବତାମାନେ ପ୍ରକଟ ହୋଇ କହିଲେ, ତୁମେ ପୃଥିବୀକୁ ଅସୁରମୁକ୍ତ କରିଛ। ମଣିକଣ୍ଡନ ତାଙ୍କ ପିତାଙ୍କ ପାଖକୁ ଫେରିଲେ, କିନ୍ତୁ ସେ ଏକା ନୁହେଁ। ସେ ବାଘ ଉପରେ ଚଢ଼ି ଫେରୁଥିଲେ। ତା ସହିତ ଶତାଧିକ ବାଘ ଥିଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ରାଣୀ କାନ୍ଦି କାନ୍ଦି କହିଲେ, ମୋତେ କ୍ଷମା କର ପୁତ୍ର। ମଣିକଣ୍ଡନ ହସି କହିଲେ, ମା, ତୁମେ ମୋର ମା, ମୁଁ ତୁମକୁ କ୍ଷମା କରିଲି। ମଣିକଣ୍ଡନ ରାଜାଙ୍କୁ କହିଲେ, ମୋ ପାଇଁ ଗୋଟିଏ ମନ୍ଦିର ତିଆରି କରନ୍ତୁ, ଯେଉଁଠାରେ ଲୋକମାନେ ଭକ୍ତି ସହକାରେ ଆସିବେ। ସେ ଧନୁଷ ନେଇ ତୀର ଛାଡ଼ିଲେ। ତୀରଟି ଯାଇ ପଡ଼ିଲା ସାବରୀମାଳାରେ। ସେଠି ନିର୍ମିତ ହେଲା ସାବରୀମାଳା ମନ୍ଦିର। ଆଜି ବି ଲକ୍ଷ ଲକ୍ଷ ଭକ୍ତ ସ୍ୱାମୀଏ ଶରଣମ୍ ଆୟାପ୍ପା କହି ସେହି ମନ୍ଦିରକୁ ଯାଆନ୍ତି। କାହାଣୀର ଶିକ୍ଷା। ଭଗବାନ ଆୟାପ୍ପା ଆମକୁ ଶିଖାଇଥାନ୍ତି, ସାହସ, ସତ୍ୟ ଓ କ୍ଷମା ସବୁଠୁ ବଡ଼। ଈଶ୍ୱର ସମସ୍ତଙ୍କଠାରେ ଅଛନ୍ତି। ମନୁଷ୍ୟ, ପଶୁ, ପ୍ରକୃତି ସମସ୍ତେ ତାଙ୍କର ରୂପ। ଯିଏ ପବିତ୍ର ବିଶ୍ୱାସ ସହିତ ଭଗବାନ ଆୟାପ୍ପାଙ୍କୁ ସ୍ମରଣ କରେ, ସେ କେବେ ଅନ୍ଧକାର ଏବଂ ପ୍ରତିକୂଳତାକୁ ଭୟ କରେ ନାହିଁ। ଧନ୍ୟବାଦ।